ଦୁଇଟା ମ୍ୟାଚ୍ ହାରିବା ପରେ ମଧ୍ୟ କେମିତି ଯିବ ପାକିସ୍ତାନ ସେମିଫାଇନାଲକୁ। ବିଶ୍ୱକପ୍ 2022 ସେମିଫାଇନାଲ ଦଳରେ ରହିବାକୁ ହେଲେ ପାକିସ୍ତାନକୁ ଅନ୍ୟ ବିପକ୍ଷ ମ୍ୟାଚ୍ରେ ନଜର ରଖିବାକୁ ପଡ଼ିବ। ଭାରତ ଏବଂ ଜିମ୍ବାୱେ ପକ୍ଷରୁ ପାକିସ୍ତାନ ହାରିଥିବା ବେଳେ ଏହାପରେ ବାଂଲାଦେଶ ଜିମ୍ବାୱେକୁ ପରାସ୍ତ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ନେଦରଲ୍ୟାଣ୍ଡ ମ୍ୟାଚ୍ ବିପକ୍ଷରେ ଜିତିବା ସହିତ ପାକିସ୍ତାନ ନିଜର ଖାତା ଖୋଲିଛି। ଭାରତ ଦକ୍ଷିଣ ଆଫ୍ରିକା ସାଙ୍ଗେ ମ୍ୟାଚ୍ ହାରିଥିବାରୁ ପାକିସ୍ତାନକୁ ବଡ଼ ଧକ୍କା ଲାଗିଛି। ତ ଗାଇସ୍, ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଅସମ୍ଭବ ତ ନିଶ୍ଚୟ ଲାଗିବ, କିନ୍ତୁ କିଛି ବି ହୋଇପାରେ। ପାକିସ୍ତାନ ମଧ୍ୟ ସେମାନଙ୍କ ଶେଷ ଦୁଇଟି ମ୍ୟାଚ୍କୁ ଜିତିବା ଆବଶ୍ୟକ, ଯାହାଫଳରେ ସେମାନେ ମାର୍କ ସିଟ୍ରେ 6 ପଏଣ୍ଟ ପାଇବେ। ସେମାନଙ୍କର ଆଶା ବର୍ତ୍ତମାନ ଅନ୍ୟ ଉପରେ ଡିପେଣ୍ଡ କରିବ। 6 ନଭେମ୍ବର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଜିତିବା ଆବଶ୍ୟକ। ଯଦି ଆଫ୍ରିକା ଦଳ ସେମାନଙ୍କ ଅପୋଜିଟ ମ୍ୟାଚ୍ ମଧ୍ୟରୁ ଗୋଟିଏ ଜିତନ୍ତି, ତେବେ 7 ପଏଣ୍ଟ ସହିତ ସେମାନେ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ପାକିସ୍ତାନ ପାଇଁ କିଛି ଆଶା ଅଛି, କିନ୍ତୁ ଗାଇସ୍ ମୋତେ କାହିଁ ଲାଗୁନି ଯେ ପାକିସ୍ତାନ ଆଉ ଯାଇପାରିବ ବୋଲି। ଗାଇସ୍, ଆପଣଙ୍କୁ କ'ଣ ଲାଗୁଛି? ପାକିସ୍ତାନ କ'ଣ ଯାଇପାରିବ? ପ୍ଲିଜ୍ କମେଣ୍ଟ